ସର୍ଦ୍ଦାରପୁର ଗ୍ରାମ ପଞ୍ଚାୟତ ଗୋଷାଣୀ ବ୍ଲକର ଯେ ସରପଞ୍ଚ ପ୍ରାର୍ଥୀ ଅଛନ୍ତି ଚେଲି ଈଶ୍ୱର ରାଓ, ତାଙ୍କୁ ମରଣାନ୍ତକ ଆକ୍ରମଣ କରୁଛନ୍ତି ତାଙ୍କର ବିରୋଧୀ ଦଳ ବିଜେପିର ନେତୃବୃନ୍ଦ। ତାଙ୍କର ସ୍ଥାନୀୟ ବିଧାୟକଙ୍କର ପ୍ରରୋଚନାରେ ଏ ପ୍ରକାର କାର୍ଯ୍ୟକ୍ରମ ଚାଲିଛି ବୋଲି ତା ପରିବାର ମୋତେ ଯାହା ସୂଚନା ଦେଇଛନ୍ତି। ଏହା ଏକ ଦୁଃଖଦ ଘଟଣା। ଯିଏ ନା ହଉ ଆ ସତ୍ୟାସତ୍ୟ ଖୋଜି ତାକୁ ତୁରନ୍ତ ଗିରଫ କରି ଜେଲ୍କୁ ପଠାଇବା ବ୍ୟବସ୍ଥା କରିବା ପାଇଁ ମୁଁ ଦାବି କରୁଛି। ଗୋଷାଣୀ ବ୍ଲକର ସର୍ଦ୍ଦାରପୁର ଜିପିର ସରପଞ୍ଚ କ୍ୟାଣ୍ଡିଡେଟ୍ ସିଏସ୍ ପ୍ରସାଦ ରାଓଙ୍କୁ ଆଜି ରାତି ପ୍ରାୟ 10 ବେଳେ କୌଣସି ଅଜଣା ଦୁର୍ବୃତ୍ତ ମାଡ଼ ମାରିଥିବାରୁ ତାଙ୍କର ବେହୋଶ ଅବସ୍ଥାରେ ସେ ପଡ଼ିଥିଲେ ଏବଂ ସେ ଖବର ପାଇକି ତାଙ୍କୁ ବର୍ତ୍ତମାନ ହସ୍ପିଟାଲ ଅଣାଯାଇଥିଲା। ତାଙ୍କର କଣ୍ଡିସନ କ୍ରିଟିକାଲ ଅଛି ଏବଂ ସେ ତାଙ୍କୁ ବ୍ରହ୍ମପୁର ରେଫର କରାଯାଇଛି। ଆମେ ଘଟଣାର ତଦନ୍ତ କରୁଛୁ, ଯେହେତୁ ସେ ଜଣେ ସରପଞ୍ଚ କ୍ୟାଣ୍ଡିଡେଟ୍ ତେଣୁ ଆମେ ସବୁ ଆଙ୍ଗେଲକୁ ଇନଭେଷ୍ଟିଗେସନ କରୁଛୁ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି ଗଜପତି ପ୍ରତିନିଧି ସରୋଜ ବିରା। ସରୋଜ, ଅଭିଯୋଗ ରହିଛି କି ବିଜେପିର କର୍ମୀମାନେ ତାଙ୍କୁ ଆକ୍ରମଣ କରିଛନ୍ତି ଚେନ୍ନୀ ପ୍ରସାଦଙ୍କୁ। ସ୍ୱାସ୍ଥ୍ୟବ୍ୟବସ୍ଥା ବର୍ତ୍ତମାନ ସମୟରେ ଗୁରୁତର ରହିଛି, ପୁଲିସ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବ ଏ କଥା ମଧ୍ୟ କୁହାଯାଉଛି, କିନ୍ତୁ ଯେଉଁମାନେ ସ୍ଥାନୀୟ ଲୋକ ଥିଲେ କ'ଣ ଦେଖିଥିଲେ ଏବଂ କିଏ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି? ନିର୍ବାଚନ ପୂର୍ବରୁ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯେ ଗୋଷାଣୀ ବ୍ଲକର ଯୋଉ ସରଦାପୁର ପଞ୍ଚାୟତ ରହିଛି, ଯେଉଁଠି ସରପଞ୍ଚ ପ୍ରାର୍ଥୀ ଯିଏ ଅଛନ୍ତି ଚେଲି ପ୍ରସାଦ ରାଓଙ୍କୁ ମରଣାନ୍ତକ ଆକ୍ରମଣ ହେଇଛି। ଗତକାଲି ବିଜେଡିର ଏକ ଶୋଭାଯାତ୍ରା ହେଇଥିଲା, ପ୍ରଚାର ଅଭିଯାନ ହେଇଥିଲା ସରଦାପୁର ଗ୍ରାମରେ। ସରଦାପୁର ଗ୍ରାମରେ ଯେହେତୁ ବିଜେଡି ପ୍ରଚାରରେ ସେ ସାମିଲ ଥିଲେ, ସରପଞ୍ଚ ନିଜେ ସାମିଲ ଥିଲେ ଏବଂ ସେ ନେଇକି ପ୍ରଚାର ସମୟରେ କିଛି ବିଜେପି କର୍ମୀଙ୍କ ସହିତ କିଛି ବାଦାନୁବାଦ ମଧ୍ୟ ଦେଖିବାକୁ ମିଳିଥିଲା, ଯାହା ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ତା ପରବର୍ତ୍ତୀ ସମୟରେ ଯେତେବେଳେ ସେ ସନ୍ଧ୍ୟା ସମୟରେ ପ୍ରାୟ ରାତି 9 ସାଢେ 9 ଭିତରେ ଯେତେବେଳେ ସେ ଗାଁର ନିକଟକ ପୋଖରୀ ପାଖକୁ ଯାଇଥିଲେ, ସେଇଥିରେ ପୂର୍ବରୁ ଛତୁ ବସିଥିଲେ କିଛି ଦୁର୍ବୃତ୍ତ, ଯୋଉମାନେ କି କୁହାଯାଉଛି ଯେ ବିଜେପିର ସମର୍ଥିତ ଲୋକମାନେ ସେଠି ଛତୁ ବସିଥିଲେ, ସେଇଠି ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ, ଯାହାଫଳରେ ତାଙ୍କର ଅବସ୍ଥା ପୁରା ସଙ୍ଗୀନ ହେଇଛି। ଏବେ ଯାହା କହିବା କଥା ଅନୁସାରେ ଯୋଉ ଲୋକ ପ୍ରତ୍ୟକ୍ଷ ଦର୍ଶୀଙ୍କ କହିବା ଅନୁସାରେ ଯେତେବେଳେ ସେମାନେ ସମ୍ଭବତଃ ଆକ୍ରମଣ କରୁଥିଲେ, କିଛି ଲୋକ ସେ ନଦୀ ପାଖରେ ଥିଲେ ଏବଂ ସେମାନେ ପାଟିତୁଣ୍ଡ କଲା ପରେ ସେ ଆକ୍ରମଣକାରୀମାନେ ସେଇଠୁ ଦୌଡ଼ି ପଳାଇଥିଲେ। କିନ୍ତୁ ଏଠି ସ୍ପଷ୍ଟ ଭାବେ କହିପାରିବା ଯେ ଜଣେ ପ୍ରାର୍ଥୀ ଯିଏକି ସରପଞ୍ଚ ଭାବରେ ସେ ନିର୍ବାଚନରେ ଛିଡ଼ା ହେଇଛନ୍ତି ଏବଂ ବିଜେପି କର୍ମୀ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ବହୁତ ବହୁତ ଧନ୍ୟବାଦ ସରୋଜ, ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିଲେ ସରୋଜଙ୍କ ସହିତ। ଗୁରୁତର ଅବସ୍ଥାରେ ବର୍ତ୍ତମାନ ସମୟରେ କଟକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଏବଂ ସ୍ୱାସ୍ଥ୍ୟବ୍ୟବସ୍ଥା ବର୍ତ୍ତମାନ ସମୟରେ ଗୁରୁତର ରହିଛି, ଚିକିତ୍ସା ଚାଲିଛି ଏବଂ ଅଭିଯୋଗ କି ବିଜେପି କର୍ମୀ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି।